ନିଶ୍ଚୟ ନା ଘଞ୍ଚ କୁରନ୍ୟ କାନନ ପଶୁପକ୍ଷୀ ମାନଙ୍କର କଳରା ପରି ଏଇ ଗଗନ ପବନ କିପରି ମୂର୍ଚ୍ଛରିତ ହୋଇ ଉଠେ ଏବଂ ନାନା ବେରଙ୍ଗର ପୁଷ୍ପମାନ ପ୍ରସ୍ଫୁଟିତ ହୋଇ ଏଇ ଚତୁର୍ଥକ କିପରି ସୁଗନ୍ଧରେ ମହକି ଉଠୁଛି ଏଇଠାରେ ରହି ମୁଁ ମୋର ପରମ ପୁରୁଷ ଶ୍ରୀ ବିଷ୍ଣୁ କରିବି କଠୋର ତପସ୍ୟା ହେ ପ୍ରଭୁ ବିଷ୍ଣୁ କେତେ ଯାଉ ଏ ଦାସର ସରଳ ମନରେ କଠୋର ପରୀକ୍ଷା ନେବ ପ୍ରଭୁ ଦୟାକରି ଏଇ ତେଣେ ଫଳପୁଷ୍ପରେ ହରିଣ ସନ୍ତୁଷ୍ଟ ନିଷ୍କପଟ ହୃଦୟରେ ଦର୍ଶନ ଦିଅନ୍ତୁ ପ୍ରଭୁ ନିଷ୍କପଟ ହୃଦୟରେ ଦର୍ଶନ ଦିଅନ୍ତୁ ଦର୍ଶନ ଦେଇ ମୋ ମନର ଅଭିଳାଷ ପୂର୍ଣ୍ଣ କରନ୍ତୁ ପ୍ରଭୁ ମୋ ମନର ଅଭିଳାଷ ପୂର୍ଣ୍ଣ କରନ୍ତୁ
ये तुम्हें सुंदरी कमलांगी सरस बयसी पूर्ण जौवन अंग करे करे आवरण बाहर कुमारी तुम्हें क्यों वंशे जन्म अटे दब यही तुम परिचय संभय दूर कर मनु बृहस्पति कुमार नाम जे कसुदाच अरुषे जन्म मुहि तेणु नाम मोर अटे वेदमती पितृहत्या नारी मुहि नहीं कि भरोसा श्री विष्णु पति रूपे पाइबाई करुचारे कठोर तपस्या युवक ए युवक शुणिले तो समस्त विषय तेज गंतव्य पथरे करे गमन बाधाप्राप्त नद्यमरे पूजा काटे किंतु जीवा पूर्व आपण परिचय दे जातु रवणेश्वर विधातर चतुर्थ संतान स्वयं करी मरण बाहन लभी अछि मुहि दिक् विजयर शक्ति से कल्पन दब क्यों नारायण को देखी चकी नारी ना देखी सत किंतु से नारायण दर्शन पाइबा अभिलाष मो मन में भरीपूर्ण हो रही सभी नहीं कहते ए स्थान परित्याग कर तुम अनेत्र चली जाओ मो तपस्या बाधाप्राप्त दिना भोग विलास नकरी हरण सामान्य पगल परी किंपा करू छय रीति सुंदरी पदे भर मूल्य दे भोग कर मोर विशाल ऐश्वर्य चुप कर राक्षस अरे का परी भाभी कौच पर कठोर कुवाख्य बाकी सामने चली जाओ ता ना ए वेदपती कन्या हस्तर पाइबु उचित शास्ति सामान्य नारी हस्तरे दशानन पाइब पुणी शास्ति सुंदरी
କାହାଠୁ ଶିଖିଲ ଏ ତାତ୍ସଲ୍ୟକୁ ବାଜ୍ୟ ଯଦି ଭଲ ଗତି ଅଛି ତାହେଲେ ମୋ ବାକ୍ୟରେ ହୁଅ ସ୍ୱୀକୃତ ବଳତ୍କାରେ ହସ୍ତ ଧରି ତୋର ଖେଳିଯିବି ନା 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 ତୁମେ ସେହିପରି ଦୁଷା ସାଧ କର ନାହିଁ ରାକ୍ଷସ ସେପରି କଲେ ନିଶ୍ଚୟ ପ୍ରକଟ ହେବେ ସେଇ ଗଲଗପତି ନାରାୟଣ ହତ୍ୟା କରି ତପରି ପାପେଷ୍ଟକୁ ରକ୍ଷା କରିବେ ଏଇ ବେଦବତୀ ବନ୍ୟାର ପୁଣ୍ୟ ସଦୃଶ ହଁ ହଁ ଦର୍ଶନ ଦେବେ ସେଇ ଗଲଗପତି ନାରାୟଣ କେଉଁଠାରେ କେଉଁଠାରେ ଅଛ ପ୍ରଭୁ ଆଜି ତୁମେ ଏଇ ଦାସୀର ସତୀତ୍ୱକୁ ରକ୍ଷା କରିବା ନିମନ୍ତେ ତୁମକୁ ଦର୍ଶନ ଦେବା ପାଇଁ ପଡ଼ିବ ପ୍ରଭୁ ଦର୍ଶନ ଦେଇ ଏ ଦାସୀର ଅଭିଳାଷ ପୂର୍ଣ୍ଣ କର ପ୍ରଭୁ ଦର୍ଶନ ଦିଅ ନାରାୟଣ କେଉଁଠାରେ ଅଛ ଦର୍ଶନ ଦିଅ ଏ ଦର୍ଶନ କଟିବାକୁ ଦର୍ଶନ ପଡ଼ିଦେବେ ତୁମ ନାରାୟଣ ଅସମ୍ଭବ ସମ୍ପୂର୍ଣ୍ଣ ଅସମ୍ଭବ ତାକୁ ସୁନ୍ଦରୀ ତୁମର ସେ ନାରାୟଣକୁ ବହୁ କାଳ ଧରି ସେ ଦର୍ଶନ ନିମନ୍ତେ ବିଷ୍ଣୁଙ୍କର ମୁଁ ଏଠାରେ କଠୋର ତପସ୍ୟା କରୁଛି ତେବେ ମୋ ଶରୀରକୁ ସ୍ପର୍ଶ କରି ମୋତେ ଅପବିତ୍ର କର ନା ଦୟାକରି ମୋ ତପସ୍ୟା ଭଙ୍ଗ ନ କରି ଏଠାରେ ସୁସନ୍ମାରେ ଚାଲିଯିବି ନିଶ୍ଚୟ ଚାଲିଯିବି ସୁନ୍ଦରୀ ତା ପୂର୍ବରୁ ତୋର ଏଇ ସୁକୁମ୍ବଳ ଅଙ୍ଗକୁ ଅଲଙ୍ଗୀନ କରି ସାଥେ ମଧୁର ଚୁମ୍ବନ ଦେଇ ବଳତ୍କାରେ ବଳତ୍କାରେ ହସ୍ତ ଧରି ତୋର ଚାଲିଯିବି ଆସ ସୁନ୍ଦରୀ କାଳ ରୂପୀ ରବଣ ହସ୍ତରୁ ଅଙ୍ଗେ ମୋର ବସରେ ନଳନୀ ସୁନ୍ଦରୀ ଆସ ମୋତେ ଧରା ଦିଅ
ନିଷ୍କଳଙ୍କ ହୃଦୟରେ କଳଙ୍କର ଦାଗ ଲଗେଇ ଦେଲୁ। ଆରେ ମୋ ପବିତ୍ର ଅଙ୍ଗକୁ ଅପବିତ୍ର କରିଦେଲୁ ରାକ୍ଷସ। ଏଇ କ୍ଷଣି ତ ତୁମ ମୋ ଅଗ୍ନି ନେତ୍ରୀ କରିଥାନ୍ତି ଭସ୍ମ, କିନ୍ତୁ ଏ ଶାସ୍ତ୍ରରେ ବର୍ଣ୍ଣିତ ସ୍ତ୍ରୀ ହସ୍ତେ ପୁରୁଷର ନାହିଁ ଯେ ମରଣ। ହେ ପ୍ରଭୁ, ହେ ପ୍ରଭୁ ଗଲଗପତି ନାରାୟଣ, ଆରେ କେଉଁ ଆଶେ ନେଇ ତୁମ ନିକଟକୁ ଆସିଥିଲି ପ୍ରଭୁ, କିନ୍ତୁ ଫଳସ୍ୱରୂପ ଏ କ'ଣ ପାଇନି। ମୁଁ ତ ଏଇ ଜନ୍ମରେ ଆପଣଙ୍କୁ ପାଇପାରିବିନି ପ୍ରଭୁ, ତେବେ ତେବେ ଆଉ ପାପ ତରିଆ ରଖେ ଲାଭ ଯାଉଛି। ଏଇ ପାପ ଶରୀରକୁ ନେଇ ମୋ ଅଗ୍ନିରେ ସମର୍ପଣ କରିବି। ଏଇ ପାପ ଶରୀରକୁ ନେଇ ମୋ ଅଗ୍ନିରେ ସମର୍ପଣ କରିବି, କିନ୍ତୁ ଯିବା ପୂର୍ବରୁ ମନେ ରଖିବା ବିଶ୍ୱାସ ମଦନୀ ସମ୍ପୁ ଦେଖୁଳେ ହରି ପୂଜନ୍ମ ବିଷ୍ଣୁଙ୍କୁ ସାହାର କରି ନିଶ୍ଚୟ ନେବି ତୋର ସେଇ ପ୍ରତିଶୋଧ ରୂପକ ପ୍ରାଣ। ହଁ ନିଶ୍ଚୟ ନେବି ତୋର ସେଇ ପ୍ରତିଶୋଧ ରୂପକ ପ୍ରାଣ। ଆମର ସତ୍ୟ ସତ୍ୟ ଶ୍ରୀବାର ସତ୍ୟ ସାକ୍ଷୀ ଥାଉ ଦଶ ଦିଗ ପାଳ ସାକ୍ଷୀ ଥାଉ ଚନ୍ଦ୍ର ସୂର୍ଯ୍ୟ ବରୁଣ କୁବେର ସାକ୍ଷୀ ଥାଉ ପଶୁ ପକ୍ଷୀ ବୃକ୍ଷଲତା ବୃନ୍ଦ ଏଇ ପାପିଷ ଏଇ ଦୂର ଚାଳି ରାକ୍ଷସ ମକ୍ଷତକୁ ଆକର୍ଷଣ କରି ମୋ ଶରୀରକୁ ଅପବିତ୍ର କରି ମୁଁ ମୋ ସର୍ବାଙ୍ଗ ଶରୀରକୁ ନେଇ ଅଗ୍ନିରେ ସମର୍ପଣ କରିବି। କ୍ଷମା କରିବେ ହେ ଗଲକପତି ନାରାୟଣ, କ୍ଷମା କରିବେ ଏଇ ଅଧର କନ୍ୟାକୁ। ଓମ୍ ଶ୍ରୀ ବିଷ୍ଣୁ ଦେବାୟ ନମଃ। ସାମାନ୍ୟ ନାରୀ ହସ୍ତରେ ରବଡ଼ି ମୃତ୍ୟୁ ଅସମ୍ଭବ ସମ୍ପୂର୍ଣ୍ଣ ଅସମ୍ଭବ। ଭକ୍ତି ଦେଇ ଚାଲିଗଲୁ ମୋତେ ସୁନ୍ଦରୀ, ଏହାର ପରିଣାମ ଦିନେ ଭୋଗିବୁ ଅବଶ୍ୟ। ସ୍ୱର୍ଗ ମଧ୍ୟ ପାତାଳରେ ଯାଇ ନେଲେ ତୁ ଆଶ୍ରୟ, ଏ ଦଶାନନ ହସ୍ତରୁ ପାଇବୁ ତୁ ଉପଯୁକ୍ତ ଶକ୍ତି। ମହାତପସ୍ୱୀ ବିଶ୍ୱବର ପୁତ୍ର ମୁହି ସର୍ବଶାସ୍ତ୍ର ଅଧ୍ୟୟନ କରିଛି, କିନ୍ତୁ ମୋତେ କେହି ହେଲେ ମଧ୍ୟ ବ୍ରାହ୍ମଣ ବୋଲି ସ୍ୱୀକାର କରନ୍ତି ନାହିଁ। ତ
ଧରିତ୍ରୀ ବକ୍ଷକୁ ମୁଁ ବିଜୟ ରଥ ତଳେ ଚୁରମାର କରିଦେଇଛି। କୋଟି କୋଟି ଦାନବ ରକ୍ତରେ ଲାଲ ଲାଲ କରିଦେଇଛି ପୃଥିବୀ। ତଥାପି କେହି ହେଲେ ମଧ୍ୟ ମୋର ଯୋଉ ଗାନ ଦିଅନ୍ତି ନାହିଁ। ବ୍ରାହ୍ମଣ ସନ୍ତାନ ଚିରଦିନ ପାଇଁ ରାକ୍ଷସ ହୋଇ ରହିଗଲା। ସବୁଠାରୁ ଦୟକ କ'ଣ ଏ ଦେବତା ଜାତି? ନା ନା, ଦେବତାମାନଙ୍କର ଦର୍ପ ମୋତେ ହିଁ ବିଚ୍ଛିନ୍ନ କରିବାକୁ ପଡ଼ିବ। ଏହା ମୋର ସତ୍ୟ, ଏହା ମୋର ଅଟଳ ପ୍ରତିଜ୍ଞା।